ଭଦ୍ରକର ପୂର୍ବତନ ରସିକିଆ ଜେଲରଙ୍କ ବିରୋଧରେ ଦୁଇଜଣ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ତାଙ୍କୁ ବଦଳି କରାଯାଇଛି। ଏବେ ଜେଲର ଚିନ୍ମୟ ପାତ୍ରଙ୍କର ଅଶ୍ଳୀଳ ଫଟୋ ଭାଇରାଲ ହେବା ପରେ ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। କେବଳ ବଦଳି ନୁହେଁ, ଜେଲରଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଅଭିଯୋଗକାରିଣୀ ଦାବି କରିଛନ୍ତି। ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭାଇରାଲ ଫଟୋ ଜେଲ୍ ବିଭାଗ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ତାଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଜେଲ୍ ଡିଆଇଜି ଗୋପବନ୍ଧୁ ମଲ୍ଲିକ। ରସିକିଆ ଜେଲରଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ଭାଇରାଲ ଫଟୋକୁ ନେଇ ଅଡ଼ୁଆରେ ଜେଲର, ବଦଳି ପରେ ବି ସସ୍ପେଣ୍ଡ ପାଇଁ ଜୋର ଧରିଲା ଦାବି। ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତରେ ଜେଲର ଚିନ୍ମୟ ପାତ୍ର। ଭଦ୍ରକର ପୂର୍ବତନ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ଦୁଇଜଣ ଯୁବତୀଙ୍କ ଅଭିଯୋଗ ପରେ ଏବେ ଅଶ୍ଳୀଳ ଫଟୋ ଭାଇରାଲ। ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭାଇରାଲ ଫଟୋ ଲାଗିଛି ଜେଲ୍ ବିଭାଗ ହାତରେ। ଅଭିଯୋଗ ଆସିବା ପରେ ଜେଲ୍ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଯୁଗ୍ମ ତଦନ୍ତରେ ଫଟୋର ସତ୍ୟତା ଜଣାପଡ଼ିଥିଲା। ଏହାପରେ ତରବରିଆ ଭାବେ ଜେଲରକୁ ବୁଧବାର ଅପରାହ୍ନରେ ମଦନପୁର ରାମପୁର ଜେଲ୍କୁ ବଦଳି କରି ଦିଆଯାଇଛି। ତଦନ୍ତ ଜାରି ରହିଥିବା ଜେଲ୍ ଡିଆଇଜି କହିଛନ୍ତି। ଆମକୁ ଆଡିସନାଲ ଡିଜି ଜଏଣ୍ଟ ଇନକ୍ୱାରି ପାଇଁ ଅର୍ଡର କରିଥିଲେ। 23/8 ଆମେ ଯାଇଥିଲୁ ଭଦ୍ରକ ଏବଂ କିଛି ତା ଦେହରେ ଫଟୋ ଥିଲା, ଗୋଟେ ଝିଅ ଆଉ ପୁଅର। ସେ ଫର୍ମେଲ ପାର୍ଟନର ଯିଏ, ସେ ଆମ ଚିନ୍ମୟ ପାତ୍ର ଜେଲର କମ ସୁପରିଟେଣ୍ଡେଣ୍ଟ, ତାକୁ ତା ସହିତ ଆଉ କେତେଟା ଇରେଗୁଲାରିଟି ଥିଲା ଯେଉଁ ଅନିୟମତାକୁ ବେସ୍ କରି ଆମେ ରିପୋର୍ଟ ଦେଲୁ ଆଡିସନାଲ ଡିଜିକି। ସେ ଗତକାଲି ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଥିଲେ। ରଙ୍ଗ ନମ୍ବରରୁ କଲ୍, ଆଉ ତାପରେ ଜେଲରେ ଫସାଇଲେ ପ୍ରେମ ଜାଲରେ। ଗାଁରେ ବୁଲାଇ ନେବାକୁ କହି ରଖିଲେ ଶାରୀରିକ ସମ୍ପର୍କ। ବୁଧବାର କେନ୍ଦୁଝର ଯୁବତୀ ମହିଳା କମିଶନଙ୍କ ନିକଟରେ ପହଞ୍ଚି ଏଭଳି ଅଭିଯୋଗ ଆଣିଥିଲେ। କେବଳ ଏହି ଗୋଟିଏ ନୁହେଁ, ପୂର୍ବରୁ ଆଉ ଜଣେ ଯୁବତୀଙ୍କ ସଙ୍ଗୀନ ଅଭିଯୋଗ ବି ପହଞ୍ଚିଥିଲା ଭଦ୍ରକ ଟାଉନ ଥାନାରେ। ତେବେ ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ସସ୍ପେଣ୍ଡ ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ ଯୁବତୀ। ମୁଁ ଚାହୁଁଛି କି ତାକୁ ଦଣ୍ଡ ମିଳୁ, କଡ଼ି ସେ କଡ଼ି ସଜା ମିଳେ। और भी लड़की के साथ उसने ऐसे किया है जैसे मेरे साथ हुआ है, तो सब अन्याय किया है सबके साथ, सब लड़की को इंसाफ मिले। दुई युवती को अभियोग परे भी कहीं के कड़ा कार्यानुष्ठान नेउ नाही जेल विभाग। बदली करी घटना उपरू नजर हटाइबा को चेष्टा करूनी तो जेल विभाग। जेलर को बदली कौन दंड की? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢିଆରୀ, ନ୍ୟୁଜ୍ 18 ଓଡ଼ିଆ। ଫାଇଲିନ୍ ଆଣିଥିଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ଅଞ୍ଚଳବାସୀଙ୍କ ଲାଗି ଦୁର୍ଦ୍ଦଶା। ଜୟମଙ୍ଗଳ କେନାଲ ଉପରେ ନିର୍ମିତ ସେତୁ ଭାଙ୍ଗିଯିବା ପରେ ହଜାର ହଜାର ଲୋକ ହେଉଥିଲେ ହଟହଟା। ମାତ୍ର ଶେଷରେ ଗୁହାରି ଶୁଣିଲେ ସରକାର। ବିଜୁ ସେତୁ ଯୋଜନାରେ ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଶିକ୍ଷା, ବ୍ୟବସାୟ, ଗମନାଗମନର ଚିତ୍ର। ଉପକୃତ ହେଲେ 5 ପଞ୍ଚାୟତର 15 ଖଣ୍ଡ ଗ୍ରାମର ବାସିନ୍ଦା। ବିଜୁ ସେତୁ ବଦଳାଇ ଦେଲା ହଜାର ହଜାର ଲୋକଙ୍କ ଜୀବନ, ଦୂର କଲା ସମସ୍ୟା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ନିକଟ ଋଷିକୁଲ୍ୟା ନଦୀ ନିକଟରେ ରହିଛି ଜୟମଙ୍ଗଳ କେନାଲ। ମାଧପୁର ଗୌଡ଼ଗାଁ ମୁଖ୍ୟ ରାସ୍ତା ଦେଇ ଯାଇଥିବା କେନାଲ ଉପରେ ତିଆରି ସେତୁ ଭାଙ୍ଗି ଯାଇଥିଲା 2013 ଫାଇଲିନ ବାତ୍ୟାରେ। ଆର ପାଖରେ ରହିଥିଲା ମୁନିସିପେଣ୍ଠ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଦ୍ୟାଳୟ, ଫଳରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ରୋଗୀ ହେଉଥିଲେ ହଟହଟା। ପ୍ରାୟ 15-20 କିଲୋମିଟର ବୁଲି ବୁଲି ସେମାନେ ଯାଉଥିଲେ ଆର ପାଖକୁ। ମାତ୍ର ଶେଷରେ ଗୁହାରି ଶୁଣିଲେ ସରକାର, ଆଉ ତିଆରି ହେଲା ବିଜୁ ସେତୁ। ଶେଷରେ ସେମାନେ ଅନୁଭବ କରିଛନ୍ତି ବିକାଶର ସ୍ୱାଦ। ଆମର 2013 ବାତ୍ୟା ବନ୍ୟାରେ ପୋଲ ଭାଙ୍ଗି ଯାଇଥିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ରୋଗୀମାନେ ପଟଲାମରୁ ମୁନିସିପାଲିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା କରିପାରୁନଥିଲେ, ଆଉ ବଳୁଆ ଗ୍ରାମ ପଞ୍ଚାୟତ ଆଉ ମହାନାଥପୁର ଗ୍ରାମ ପଞ୍ଚାୟତ, ବିପୁଳିଙ୍ଗ ଗ୍ରାମ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ ଏ ବିଜୁ ସେତୁ ଯୋଜନା ତିଆରି ହେଲା, ଶଙ୍ଖ ତିଆରି ହେଲା, ଆମେ ଖୁସିରେ ଯାତାୟାତ କରିପାରୁଛୁ। ଆମର ଓଡ଼ିଶା ସରକାର ଯେଉଁ ବିଜୁ ସେତୁ ନିର୍ମାଣ କଲେ, ବହୁତ ଧନ୍ୟବାଦ ଦେବୁ ଯେ ଆମେ ପଞ୍ଚାୟତବାସୀ, ଆମର ଗାଁର ଗ୍ରାମବାସୀବୃନ୍ଦ ମଧ୍ୟ ବହୁତ ଧନ୍ୟବାଦ ଦେଲେ ଯେ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏଇ ସେତୁଟା କଲେ, ଲୋକଙ୍କର ବହୁତ ସୁବିଧା ହେଲା। ଋଷିକୁଲ୍ୟାରେ ସାମାନ୍ୟ ଜଳ ବୃଦ୍ଧି ପାଇଲେ ଜୟମଙ୍ଗଳ କେନାଲରେ ବଢ଼ୁଥିଲା ପାଣି, ଫଳରେ ଲୋକେ ଆର ପାଖକୁ ଯିବା ସମ୍ଭବ ହେଉନଥିଲା।
ପନିପରିବା ବିକିବା ଲାଗି ବି ସେମାନେ ସମର୍ଥ ହେଉନଥିଲେ। ବ୍ୟବସାୟର କ୍ଷତି ସହୁଥିଲେ ବ୍ୟବସାୟୀ। ମାତ୍ର ସେତୁ ତିଆରି ହେବା ପରେ ବଦଳି ଗଲା ସ୍ଥିତି। 1,15,00,000 ଟଙ୍କା ବ୍ୟୟରେ ନିର୍ମିତ ସେତୁ ଯୋଗୁଁ ବଦଳି ଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଅନ୍ୟ ରାସ୍ତାରେ ଗଲେ 20-25 କିଲୋମିଟର ବୁଲା ପଡ଼ୁଥିଲା। ତେଣୁ ଆମେ ଦାବି କରିଥିଲୁ ଏ ପୋଲଟି ନିର୍ମାଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଆମର ପୋଲ ନିର୍ମାଣ କରିଛନ୍ତି, ତେଣୁ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ବିଜୁ ସେତୁ ଯୋଜନାରେ ଏଇ ସେତୁଟା ନିର୍ମାଣ ହେବା ଦ୍ୱାରା ଏବେ ପ୍ରାୟ ସମସ୍ତ ଜନସାଧାରଣ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ରେ ଯାଇପାରୁଛନ୍ତି, ଆଉ ଚାଷୀମାନେ ସେମାନଙ୍କର ଅମଳ ଫସଲକୁ ମଧ୍ୟ ମାର୍କେଟରେ ବିକ୍ରି ବଟା କରି ଶାନ୍ତି ଶୃଙ୍ଖଳାରେ ଜୀବନଯାପନ ଅତିବାହିତ କରୁଛନ୍ତି। ଜୟମଙ୍ଗଳ ସେତୁ ନିର୍ମାଣ ପରେ 5 ପଞ୍ଚାୟତର 15 ଖଣ୍ଡ ଗ୍ରାମବାସୀ ଦେଖିଛନ୍ତି ବିକାଶର ଆଲୋକ। ଗଞ୍ଜାମ ଜିଲ୍ଲା ବଉଳ ଗାଁରୁ କୈଳାସ ବେହେରା, News18 ଓଡ଼ିଆ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ନୀତି। ନୀତିରେ ଅନୁଷ୍ଠିତ ହୋଇଛି ଶ୍ରୀକୃଷ୍ଣଙ୍କ ଲବଣିଖିଆ ନୀତି। ଶ୍ରୀମନ୍ଦିର ନିକଟରେ ଥିବା ଲବଣିଖିଆ ମଣ୍ଡପ ନିକଟକୁ ମଦନମୋହନ ବିଜେ କରିବା ପରେ ଏହି ନୀତି ହୋଇଥାଏ। ଯେଭଳି ଭାବେ କୃଷ୍ଣ ଲବଣୀ ଖାଇବା ପାଇଁ ଗୋପାଳିନୀଙ୍କ ଘରେ ପଶି ଲବଣୀ ଚୋରି କରୁଥିଲେ, ସେହି ପରମ୍ପରା ଅନୁସାରେ ଶ୍ରୀକୃଷ୍ଣଙ୍କୁ ଲବଣୀ ଭୋଗ କରାଯାଏ। ଲବଣିଖିଆ ମଣ୍ଡପରେ ବିମାନ ପହଞ୍ଚିବା ପରେ ସେଠାରେ ପୂଜାପଣ୍ଡା ସାମନ୍ତ ଲବଣୀ ଭୋଗ ସହ ଫଳମୂଳ ଭୋଗ କରିଥାନ୍ତି। ତାପରେ ଗୋପାଳିନୀମାନେ ଶ୍ରୀକୃଷ୍ଣଙ୍କୁ ଲବଣିଖିଆ ନୀତି କରିଥାନ୍ତି। ଏ ଅବସରରେ ଯାଦବ ସମ୍ପ୍ରଦାୟ ପକ୍ଷରୁ ଲହୁଡ଼ି ଖେଳ ହୋଇଥିଲା। ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଲହୁଡ଼ି ଶୋଭାଯାତ୍ରା ବାହାରିବା ସହିତ ଶ୍ରୀମନ୍ଦିର ନିକଟ ଲବଣିଖିଆ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଏହି ନୀତିରେ ଗୋପାଳ ସମ୍ପ୍ରଦାୟ ସାମିଲ ହୋଇଥିଲେ ଏବଂ ଅନେକ ଭକ୍ତ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯାଦବ ଭାଇମାନେ ଆସିଛନ୍ତି ଏବଂ ୟାକୁ ଗୋଟାଏ ଆଉ ଟିକେ ଲୋକମାନଙ୍କ ଭିତରୁ ନେବା ପାଇଁ, ଲୋକମାନଙ୍କ ଭିତରକୁ ଅଧିକ ଭାବେ ପ୍ରସାରିତ କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଇଏ ହେଉଛି କେବଳ ଗୋପାଳ ଘରର ବୋହୂମାନଙ୍କର ଅଧିକାର, ସେମାନେ ଇଏ ସେବା ପାଇଛନ୍ତି। ଏହାକୁ ଆମେ ଓଡ଼ିଶାର କୋଣ ଅନୁକୋଣରେ, ଭାରତର କୋଣ ଅନୁକୋଣରେ ଇଏ ପରମ୍ପରାକୁ ପହଞ୍ଚାଇବାର ଉଦ୍ୟମ କରୁଛୁ। ଆମେ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯାଦବ ଭାଇମାନେ ଆସିଛୁ। ଆମର ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର, ମଦନମୋହନଙ୍କର ଆଜି ବିଜେ ହେଉଛନ୍ତି ଲବଣିଖିଆ ମଣ୍ଡପ ଉପରେ, ଯେଉଁଠିକି ଗୋପାଳିନୀମାନେ ନିଜ ସ୍ୱହସ୍ତରେ ଲବଣିଖିଆ ମଣ୍ଡପରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଲବଣୀ ଖୋଇଦେବେ। ଆମ ପହଞ୍ଚ, ଆପଣଙ୍କ ଶକ୍ତି। ଆପଣ News18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ News18ଓଡ଼ିଆ.com। ଆମ ଫେସବୁକ୍ ପେଜ୍ /News18ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ @News18ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ /News18ଓଡ଼ିଆ। ବୁଲେଟିନ୍ କେଇଟ୍ ରଖୁଛୁ, ନମସ୍କାର।